ମୁର୍ମୁ ମ୍ୟାଡ଼ାମ୍ ଆଜି ଆଉଛନ୍ ସମ୍ବଲପୁର ସମଲେଇ ମନ୍ଦିର ବୋଲେ ଆମେ ସବୁଠୁ ପ୍ରୋଟୋକଲ୍ ଲାଗି କେନ୍ତା କେନ୍ ରୋଡ଼୍ ବ୍ଲକ୍ କରୁଛନ୍ ଆମେ କେନ୍ତା କେନ୍ତା ରାସ୍ତାରେ ଯାଉଛନ୍ ଦେଖୁନ୍ ଖୁବିଆ ରାସ୍ତା ଛୁଆ ବୋଲେ ଆମେ ଖେଲାଖୁଲି କରୁଛନ୍ ସବୁ ଭିତରେ ସମଲେଇ ମନ୍ଦିର ପାଖେ ସବୁ ଖୁବିଆ ରାସ୍ତାଟା ଅଛେ କେନ୍ତା ଭିତରୁ ଯିବାର ପଡ଼ୁଛି ସମଲେଇ ମନ୍ଦିର ନିକେ ଖୁବିଆ ରାସ୍ତା ପୁରା ପହଞ୍ଚିଗଲୁ ସମଲେଇ ମନ୍ଦିର ପାଖର ଗଲିକେ ଲେକିନ୍ ଛାଡ଼ ଯାଇଛୁ ଆମେ ଲେକିନ୍ ପ୍ରାୟ ବାଗ ତ କାମେ ଆସିଗଲୁ ये हमारे खुफिया दरवाजा घर के पीछे से हमें अधा पाठ पोले दिनु फिर नहीं बोलू तांको आरो तो यस हेलो तुमको स्वागत है हेलन पुजारी यूट्यूब चैनल में हेलन पुजारी आर्टिस्ट है आज जमो सोपरे आइजन द्रौपदी मुर्मू के जन द्रौपदी आ गया ଖୁପିଆ ରାସ୍ତା ଏଇଟା ଷ୍ଟାର୍ଟ ହେଲା ଆମ ରାସ୍ତା ଖୁପିଆ ଦରବାଜରୁ ବାହାରିଲୁ ତାପରେ ଯିମା ସବୁ ଗଲି ବ୍ଲକ ଅଛେ ପରେ ସମଲେଇ ମନ୍ଦିର ପାଟସିଂହରୁ ନେଇକରି ସେ ବଡ଼ବଜାର ପରେ ଛକ ତକ ଦୁର୍ଗା ମନ୍ଦିର ତକ ବ୍ଲକ ଅଛେ ଇଆଡ଼ୁ ବ୍ଲକ କୋଫାଉଣ୍ଡର ଡାଇରେକ୍ଟର ଚିପ୍ ଯାଉଛନ୍ ଏଇଟା ଖୁପିଆ ରାସ୍ତା ଆଡ଼ୁ ମିଡ଼ିଆରୁ କେନ୍ ମିଡ଼ିଆ ସୋସିଆଲ ମିଡ଼ିଆ ଆମର ଚିପ୍ ରାସ୍ତା ଦେଖାଉଛନ୍ ଏଇଟା ଦେଖ ରାସ୍ତା ମୁଇଁ ବହୁତ ଦିନ ପ୍ରାୟ ଆଇଲି ସେଥିଲାଗି ଭୁଲିଛେ ରାସ୍ତା ସେଥିଲାଗି ଆମକୁ ଅନୁସରଣ କରିବେ ଇ ଚିପ୍ ବଣ୍ଡି ବାବୁ ଇହାଦିକି ଦେଖିଲେ ଆବ ମର୍ଣ୍ଣିଙ୍ଗ ଆଗରୁ ଗ୍ରେନେଡ଼୍ ପଡ଼ିଛି ସବୁଆଡ଼େ ସରି ଗ୍ରେନେଡ଼୍ ନାହିଁ ଲ୍ୟାଣ୍ଡମାଇନ୍ କାଣା ଯେ ବୁଝିଯାଉନ୍ ସେ ଜାଗାରେ କାଣ କେନ୍ଟା ଲ୍ୟାଣ୍ଡମାଇନ୍ ବୁଝିଯାଉନ୍ ଏଇଟା ସବୁଠୁ ପଡ଼ିଛେ ଏଇଟା ମିଶନ ରଖିଛି ଖୁବିଆ ଏଜେଣ୍ଟ ଆଇଲେନ ଯୋଉଠି ବାଇଲା କେନ୍ତା ଜାଗାରୁ ଡୁଗି ଡୁଗା ଜାଗାରେ ପଡ଼ୁଛି ପୁରା ସମଲେଇ ମନ୍ଦିର ବାଟେ ବାହାରୁ ଦେଖୁନ୍ ଜିମା ଯେ ପଦାରି ହେଲାନ ବ୍ଲକ ଠିକ୍ ଭିଡ଼ିଓ ନାଇଁ ହେଲା ହୋ ଗାଏ ଦୌଡ଼ାଲ ପହାଡ଼ୁ କାଫି ପାଖେ ପହଞ୍ଚିଗଲୁ ଏଇଟା ସମଲେଇ କନଷ୍ଟ୍ରକ୍ସନ୍ ଭାଇ ଦେଖ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଚ୍ୟାଲେଞ୍ଜ କରି ଆସିବ ଯାଉ ଭିତରୁ ହେଇକରି ପୁରା ସମଲେଇ ମନ୍ଦିର କନଷ୍ଟ୍ରକ୍ସନ୍ ଯାହାକି ପଳେଇଲୁ ସମଲେଇ ମନ୍ଦିର ହାବେ ଆହୁରି ବିକ୍ରିୟା ପୁରା ମନ୍ଦିର ଭଟକି ପହଞ୍ଚିବାର ଅଛି ଭାଇ ମାନଙ୍କୁ ବି ମନା ରୁଲ ରୁଲ ବେଲେ ରୁଲ ସମକୁ ମନା ଭାଇ ଆମେ ଖତରା ଯାଇଛୁ ପୁରା ଏଇଟା କସନ୍ ରିଏଲ ପବ୍ଜି ପ୍ଲେୟର ପିଣ୍ଟା ସ୍କ୍ୱାଡ୍ ଗୋଟେ ମରିଗଲାନ ବାଟ ଶୁଣ କିଏ ମନା କ'ଣ ଆମର ଚାରି ମୋର ପ୍ଲେୟର ଥିଲା ଢୁକିଗଲାନ ଏଇଟା ଟିମ୍ ଅଫ୍ ହେଲା ଇହାଦେ ଆହୁରି ଜଏନ୍ କଲେ ସାଙ୍ଗେ ଫୁଲ୍ ଟିମ୍ ଅଫ୍ ଚାଲବା ଇହାଦେ ପବ୍ଜି ସ୍କ୍ୱାଡ୍ ଆର୍ ହେକର ମାନେ ଜୋର ଅଛନ୍ ଏଇଟା ଗୋଟେ ହେକର ଏଇଟା ବଡ଼ ହେକର ହେଲା କ'ଣ ମାରିଲ ଖର୍ସ ଖର୍ସି ମାରିଦେଲି ଯା ଅଫିସ ଭିତରେ ଖର୍ସି ଏଇଟା ତ ଆଉ ଟେନ୍ସନ୍ ଠିକ ଏଇଟା ମିଶନ ଖାଇଲି ସମଲେଇ ମନ୍ଦିର ଇଟିଲି ଦୋକାନ ପାଠୁ ହାଡ଼ୁ ରାସ୍ତା ବନ୍ଦ ହାଡ଼ୁ ଡେଞ୍ଜର ବନ୍ଦ ହେଇଛି ପୁରା ଫିଲ୍ଡ ମିଶନ
जाओ समुद्र पूरा फ्रंट बाटो ही देख मैंने एक्चुअली हमारे एड्रेस में नहीं बोते मुझे आस्तक रोच है इंडिया टीवी रोचन तो क्या नोचे कल तक कल तक कल तक रोचे समस्त एटा कोलाब करमु तो उड़े आऊ जाना कड़े आपकी आवाज खा दे फुल स्ट्रीट मोबाइल बार बार ही मोना गोली मारते मैडम गए साले यार फिर के अलावा प्रोजेक्टर लगे जान समझ उधर पूरा लुक चेंज ही यहाँ से और बड़ा बिल्डिंग था सब कुछ चेंज मंदिर डिजाइन टा प्रोजेक्टर लगाए जो रेडी रे सॉरी ये कॉलर नहीं क्या ये बिल्ड हमें सामना गल मंदिर बाटे बाटे मैडम तो गले हमें दर्शन कर मंदिर दर्शन कलु एटा बाहरलु ट्रेने चीफ जस्टिस आस्तक इंडिया टीवी आर कण देखलो कल तक कण देखलो कल तक कण देखलो कल तक मंदिर देखलो मंदिर देखलो आस्तक मुई स्वयं मुर्मू जी कर दर्शन पाई की मुग्ध हो जाई मुई देखली कंता भितरु एलु डेंजर सिक्योरिटी जरूरी भी है एटा हमें खाली देखमु बोली खाली आइलु गुडे खुशी रे खाली संपरे इंडिया राष्ट्रपति आबे बहुत बड़ न्यूज है और ओडिशा राम अगले बहुत खुश चलो नेक्स्ट डॉक्टर फिर बैठ परमा सबको जोहार जय मां सो लोग से खूब प्यार है बालू ही खूब प्यार है।